ଆମେ ଯାଉଛୁ ଛାତ ଉପରକୁ। ବହୁତ ଗରମ ପଡ଼ୁଛି ବୋଲି ଗାଁର, ଆମ ଗାଁର ପିଲାମାନେ ଛାତ ଉପରେ ଶୋଇଛନ୍ତି। ଦେଖିବା ଯାଇକି, ଘର ବି ବହୁତ ଗରମ। ଏବେ ଯାଉଛୁ, ପହଞ୍ଚିଗଲେ ଛାତ ପାଖରେ। ପିଲାମାନେ ଶୋଇଛନ୍ତି, କ'ଣ କରୁଛନ୍ତି ଦେଖିବା। ଏଠି ଗୋଟେ ଜଣେ ଶୋଇଛି, ଏଠି ଜଣେ ଶୋଇଛି, ଏଠି ଜଣେ ଶୋଇଛି। ଟିକେ ମୋ ମୋବାଇଲଟା ଟିକେ ଖରାପ ତ, କ୍ଲିୟର ଦେଖାହେଉନି। ଏଠି ଜଣେ ଶୋଇଛି ଛାତ ଉପରେ। ଘରେ ନ ଶୋଇକି ଛାତ ଉପରେ ଶୋଇଛନ୍ତି। ମୋବାଇଲ ଦେଖୁଛି ଜଣେ। ଆଉ ଆଗକୁ ଯିବା। ଏଇଠି ଅଛନ୍ତି, ଏଗୁଡ଼ା ସବୁ ଚାହିଁଛନ୍ତି, ସବୁ ମୋବାଇଲ ଦେଖୁଛନ୍ତି। ଏଠି ଜଣେ ବସିଛି, ଶୋଇନାହିଁ। ଏଠି ଜଣେ ଶୋଇଗଲାଣି, ଆଉ ଜଣେ ଏଠି ମୋବାଇଲ ଦେଖୁଛୁ। ଦେଖନ୍ତୁ, ତା ମାନେ ମାନେ ଆମ ଗାଁରେ ବହୁତ ଗରମ। ପିଲାମାନେ ଘରେ ନ ଶୋଇକି ଛାତ ଉପରେ ଶୋଇଛନ୍ତି। ଏଇଟା ରାସ୍ତାଟା। ଏବେ ପିଲାମାନେ କ'ଣ କହୁଛନ୍ତି? ଗୋଟେ ଏଇଠି ଗୋଟେ ପିଲା ଗୋଟେ କହିଲେ, ମଝିରେ କ'ଣ କହିବେ ଦେଖିବା। ଆମ ଗାଁ ଗୋଟେ ଏସି ଫେସି ଗୋଟେ ପଠାନ୍ତେନି ସିନା, ଘର ଘର ଏସି ସିନା ଦିଅନ୍ତେ, ଟିକେ ଭଲ ହୁଅନ୍ତା। କାହିଁ ଏତେ ଆଉ କାକର ପଡ଼ିଆ, ଶୀତ କାକର, ରୋଗ ଫୋଗ ହେଉଛି। ତାହେଲେ ନରେନ୍ଦ୍ର ମୋଦି କି କିଛି ଜଣେଇବାର ଅଛି, ଗରମ ଦୋଷରୁ କିଛି ଏସି କି ରିଲିଫ ଦିଆଯାଉ ନା କ'ଣ? ହଁ, ଗରିବ ଲୋକଙ୍କ ପାଇଁ କିଛି ଦିଆଯାଉଛି। ଆଉ ଏସି ଫେସି ଘର ଫର ଦେଲେ, ଆଉ ଏସି ଫେସି ଦେନେ ହୁଅନ୍ତା ନା। ଆଉ ଘର ତ ଦେଇଛି ଆପଣମାନଙ୍କୁ, ଇନ୍ଦିରା ଆବାସ ଘର। ଆପଣ ଯାଇ ଘରେ ଶୋଉନାହାନ୍ତି। ଘର ଦେନେ ସବୁ ଗରମ କରୁଛି ପରା, ଏସି ନାହିଁ। ହଁ, ଏ ପିଲାମାନଙ୍କ କଥାରୁ ଜାଣିଲେ ଯେ ମାନେ ବିଲ୍ଡିଂ ଘର ଯେଟା ଦେଇଛି, ଇନ୍ଦିରା ଆବାସ ଘର ସରକାର, ସେଟା ବି ବହୁତ ଗରମ। ମାତ୍ର ସେଇ ବିଲ୍ଡିଂ ଘର ଛାତ ଉପରେ ପିଲାମାନେ ଶୋଇଛନ୍ତି। ଆଉ ସେଇଥିପାଇଁ ମାନେ ବହୁତ ଗରମ। ସେଥିପାଇଁ ଛୁଆମାନେ ଦାବି କରୁଛନ୍ତି ଯେ ଘରେ ଘରେ ଗୋଟେ ଗୋଟେ ଏସି ଦିଆଯାଉ ଗରିବ ଲୋକଙ୍କୁ, ଆଉ ଗରମର ଟିକେ ରକ୍ଷା ପାଇବେ।